ଯୁବପିଢ଼ି ଭଞ୍ଜ ସାହିତ୍ୟ କେତେ ଆଗକୁ ନେବା? ଶୁଣନ୍ତୁ, ଭଞ୍ଜ ସାହିତ୍ୟ ଗୋଟେ ଅନବଦ୍ୟ ସୃଷ୍ଟି ଏବଂ ଓଡ଼ିଆ ଜାତିର ଯଦି ଆଜି ଗର୍ବ, ଗୌରବ, ଅସ୍ମିତାର କଥା କୁହାଯିବ, ବହୁ କୃତି ସାହିତ୍ୟଙ୍କର ସାହିତ୍ୟ ଯୋଗୁଁ ସମ୍ଭବ ହୋଇଛି। ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ କୁହାଯାଏ, ମାନେ କବିମାନଙ୍କ ଭିତରେ ସେ ଶ୍ରେଷ୍ଠ ବୋଲି କୁହାଯାଏ। କାରଣ କ'ଣ? ଏତେ ସୁନ୍ଦର ରଚନା ତାଙ୍କର, ସେ ରଚନା ଆଜି ତାଙ୍କୁ କାଳଜୟୀ କରିଛି, ତାଙ୍କ ଲେଖା ବି କାଳଜୟୀ। ଏବଂ ମୋର ଗୋଟେ ନିବେଦନ ରହିବ ଯେ ଯୁବପିଢ଼ି ବର୍ତ୍ତମାନ ସାହିତ୍ୟ ସୃଷ୍ଟି କରିବାକୁ ଆଗେଇ ଆସିବା ଦରକାର, କାରଣ ଯୁବପିଢ଼ିଙ୍କ ଉପରେ ନିର୍ଭର କରୁଛି ଓଡ଼ିଆ ଭାଷା ଏବଂ ଓଡ଼ିଆର ଭବିଷ୍ୟତ। ତେଣୁ ତାଙ୍କୁ ଯେତେ ପ୍ରୋତ୍ସାହନ ଦିଆଯାଇପାରିବ, ଓଡ଼ିଆ ଭାଷାର ମାଧୁର୍ଯ୍ୟ ଏବଂ ତା'ର ସ୍ଥିତି ସେତେ ସୁରକ୍ଷିତ ରହିପାରିବ। ତେଣୁ ଓଡ଼ିଆର ଯୁବକବି, ଯୁବ ଲେଖକମାନଙ୍କୁ ମୋର ଆହ୍ୱାନ ରହିବ, ସେମାନେ ଆହୁରି ଉତ୍ସର୍ଗୀକୃତ ମନୋଭାବ ନେଇ ଅକଳନ ଏବଂ ଅସରନ୍ତି ସାହିତ୍ୟ ସୃଷ୍ଟି କରନ୍ତୁ। ଏତିକି ତ। ଥିବା ଉପେନ୍ଦ୍ର କବିତା, ଉପେନ୍ଦ୍ର ଭଞ୍ଜଙ୍କ କବିତା କେଉଁଠି ନା କେଉଁଠି ବର୍ତ୍ତମାନ ପିଲାମାନେ ଭୁଲିବାକୁ ବସିଥିଲେ, କିନ୍ତୁ ଆଜି ଆପଣ ତାକୁ ପୁଣି ଉଜାଗର କରିଛନ୍ତି। ପିଲାମାନଙ୍କ ମନ ଭିତରେ ଗୋଟିଏ ପ୍ରକାର ଦୀପ ଜଳାଇଛନ୍ତି ଯେ ଉପେନ୍ଦ୍ର କବିତା ପଢ଼। କ'ଣ କହିବେ? ଆଜି ଯେଉଁ ଆମର ମହୋତ୍ସବ ହେଲା, କେବଳ ଉପେନ୍ଦ୍ର ଭଞ୍ଜଙ୍କ ପାଇଁ, କାରଣ ଆମେ ଆମର ଯେଉଁ ପୂର୍ବ ପିଢ଼ି ଥିଲେ, ସେତେବେଳକୁ ବି ଲୋପ ପାଇଗଲାଣି। ତ ଆମେ ଯଦି ଯୁବ ସମାଜରେ, ମାନେ ଯୁବକବି ହିସାବରେ ଆମେ ଯଦି ଉପେନ୍ଦ୍ର ଭଞ୍ଜଙ୍କ କବିତାକୁ କିଛି ମନେ ପକାଇବାନି, ତାଙ୍କର କିଛି ମାନେ ଏମିତି ଆଜି ଯେମିତି ହେଲା ସେମିତି କିଛି କରିବାନି, ବାରମ୍ବାର ଆମେ ତାଙ୍କ ବିଷୟରେ ପାଠ କରିବାନି, ତ ଧୀରେ ଧୀରେ ମାନେ ଏଇଟା ପିଢ଼ି ପରେ ପିଢ଼ି ଲୋପ ପାଇଯିବ। ତ ଆଜିର ଏଇ ଯେଉଁ ହେବା ଦ୍ୱାରା, ସଭା ଦ୍ୱାରା ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଜାଗ୍ରତ ହେଲା ଯେ ଆମେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କ ଉପରେ ଗୋଟେ ସଭା କରିବୁ ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ। ଯୁବପିଢ଼ିକୁ ଦିଗ୍ଦର୍ଶନ ଦେଖାଇବ? ନିହାତି। ଆଜି ଦେଖିବେ, ସମସ୍ତଙ୍କ ପାଖରେ ଗୋଟେ ଜିନିଷ ଅଛି ଯେ ଆଜି ଯଦି ରୋଜାଲିନ ସେନାପତି କରିଛନ୍ତି, ତାହେଲେ କାଲି ନିଶ୍ଚୟ ଆଉ ଜଣେ ରୋଜାଲିନ ସେନାପତି କରିବେ। ତ ଏଇଟା ଯୁବପିଢ଼ି ପାଇଁ ଏକ ବାର୍ତ୍ତା। ସମ୍ଭବ ସାହିତ୍ୟ ପରିବାର ଓ ଶ୍ରୀ ବିଘ୍ନରାଜ ଚାରିଟେବଲ୍ ଟ୍ରଷ୍ଟର ଆନୁକୂଲ୍ୟରେ ଆମ ତୃତୀୟ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ଆଜି ବୁଦ୍ଧ ମନ୍ଦିରରେ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରୁ ବହୁ ସାହିତ୍ୟିକ, ସମାଜସେବୀ, ସଙ୍ଗୀତଜ୍ଞ, ଗୀତିକାର ସବୁ ଆସିକିରି ଆମର ଏଠି ପହଞ୍ଚନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବହୁ ଅତିଥି, ମନ୍ତ୍ରୀ, ବିଧାୟକ ସବୁ ଆସିକି ପହଞ୍ଚନ୍ତି। ଆଜିର ଗେଷ୍ଟ କିଏ କିଏ ଅଛନ୍ତି? ବର୍ତ୍ତମାନ ଆଜିର ଗେଷ୍ଟ ଅଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମର ଅଛନ୍ତି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ନୟାଗଡ଼ ବିଧାୟକ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ ମହୋଦୟ ଆଉ ଅନ୍ୟାନ୍ୟ ଅତିଥି ବୃନ୍ଦ ଅଛନ୍ତି, ଯେଉଁମାନେ କି ଭଞ୍ଜ ସାହିତ୍ୟକୁ ଆଗକୁ ନେବାକୁ ହେଲେ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି, ଯେଉଁମାନେ କି ଭଞ୍ଜ ସାହିତ୍ୟ ଉପରେ ଗବେଷଣା କରି ଏଠି ତାଙ୍କର ବକ୍ତୃତା ପ୍ରଦାନ କରିଛନ୍ତି। ସାର୍, ଆଜି ଯଦି ଦେଖିବା, ଆଜି କିଛି ବହି ଉନ୍ମୋଚନ ମଧ୍ୟ କରୁଛନ୍ତି, ଭଞ୍ଜ ସାହିତ୍ୟ ଉନ୍ମୋଚନ କରୁଛନ୍ତି। କେତେ ଜଣ କବିଙ୍କର ଆଜି ବହି ଉନ୍ମୋଚନ କରାଯାଉଛି? ଆଜି ସମ୍ଭବ ସାହିତ୍ୟ ପରିବାରର ସମ୍ଭବ ପତ୍ରିକା ଯେଉଁ ଉନ୍ମୋଚନ ହୋଇସାରିଛି। ଡକ୍ଟର ପ୍ରସନ୍ନ ପାଟଶାଣୀ ସାର୍, ଯିଏକି ତାଙ୍କର ଗୋଟେ ବହି ହୃଦୟ, ସେ ବି ବହି ଉନ୍ମୋଚନ ହୋଇଛନ୍ତି। ଡକ୍ଟର ରୋଜାଲିନ ସେନାପତିଙ୍କର ବହି ପ୍ରତୀକ୍ଷା, ସେ ବି ଉନ୍ମୋଚନ ହୋଇସାରିଛି ଏବଂ ଅନ୍ୟାନ୍ୟ କବି ଓ କବୟିତ୍ରୀଙ୍କର 10ରୁ ଅଧିକ ବହି ଆଜି ଉନ୍ମୋଚନ ହେବ। ଯଦି ଦେଖାଯିବ, ବର୍ତ୍ତମାନ ଭଞ୍ଜ କବିତା କେଉଁଠି ନା କେଉଁଠି ହଜିବାକୁ ବସିଛି। ଏ ଦିଗରେ ସରକାର ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି କିମ୍ବା ଯେଉଁ ଯୁବବର୍ଗ ଆସୁଛନ୍ତି, ସେମାନେ ମଧ୍ୟ ଭଞ୍ଜ କବିତା ଲେଖୁନାହାନ୍ତି। କେଉଁଠି ନା କେଉଁଠି ଭଞ୍ଜ କବିତା ହଜିବାକୁ ବସିଲାଣି। କ'ଣ କହିବେ? ଯେହେତୁ ଆଜି ଆମର ଏଇ ଆୟୋଜନ, ଆମେ ଚାହୁଁଛୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଯେଉଁ ସବୁ ଲେଖା ଅଛି, ସାରା ଭାରତ ନୁହେଁ, ବିଶ୍ୱରେ ପରିଚିତ କରିବା ପାଇଁ ସମ୍ଭବ ପରିବାରର ଏଇ ଏକ ପ୍ରୟାସ। ଏହି ପ୍ରୟାସ ଓଡ଼ିଶାର କୋଣ ଅନୁକୋଣରେ ପ୍ରଚାର କରାଯିବ ଏବଂ ତାଙ୍କୁ ଆଗକୁ ନେବା ପାଇଁ ପ୍ରୟାସ କରାଯିବ। ଧନ୍ୟବାଦ। ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ ସେ ବିଷୟରେ? ସମ୍ଭବ ସାହିତ୍ୟ ପରିବାର ଏବଂ ବିଘ୍ନରାଜ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ଆଜି ଭଞ୍ଜ ସାହିତ୍ୟ ସମ୍ପର୍କରେ ଏକ କର୍ମଶାଳା ଏବଂ ତାଙ୍କର ତୃତୀୟ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶାର ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସମ୍ପର୍କରେ ଅନେକ ଆଲୋଚନା ହେଇଛି। ଓଡ଼ିଆ ଅସ୍ମିତା ସମ୍ପର୍କରେ ଅନେକ ଆଲୋଚନା ହେଇଛି ଏବଂ ଏଠି ଯୋଗ ଦେଇଥିବା ସମସ୍ତ ସାହିତ୍ୟିକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଆର ଯିଏ ପ୍ରତିଷ୍ଠାତା ଏବଂ ଆୟୋଜକ ଶ୍ରୀମତୀ ରୋଜାଲିନ୍ ସେନାପତି, ଡକ୍ଟର ପ୍ରସନ୍ନ ପାଟଶାଣୀ ଏବଂ ଅନ୍ୟମାନେ ଯେଉଁମାନେ ଆର ପୃଷ୍ଠପୋଷକ ଏବଂ ତାର ଆୟୋଜକ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଆ ସାହିତ୍ୟ ଏବଂ ସଂସ୍କୃତି ପାଇଁ ତାଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ।